ନବୀନ ଓଡ଼ିଶାରେ ବ୍ୟାପକ ଦୁର୍ନୀତି, ଖେଳ ପାଇଁ ଆସିଥିବା ଟଙ୍କା ହେରଫେର, ଗଜପତିରୁ ଆସିଲା ସାଂଘାତିକ ଅଭିଯୋଗ, ବାବୁ ଖାଇଗଲେ ଖେଳାଳିଙ୍କ ଖାଦ୍ୟପେୟ। ସାରା ରାଜ୍ୟରେ ଜାରି ରହିଛି ନୂଆ ଓ କାର୍ଯ୍ୟକ୍ରମ। ଗଜପତି ଜିଲ୍ଲାରେ ମଧ୍ୟ ଏ କାର୍ଯ୍ୟକ୍ରମରେ କ୍ରୀଡ଼ା ଉତ୍ସବ ଆରମ୍ଭ ହୋଇଛି। ଜିଲ୍ଲାର 7ଟି ବ୍ଲକରେ ଏହା ଆୟୋଜିତ ହୋଇଥିବା ବେଳେ ଏଥିରେ ଦେଖାଦେଇଛି ବ୍ୟାପକ ଅବ୍ୟବସ୍ଥା। ଖେଳାଳିଙ୍କ ପାଇଁ ନାହିଁ ଖାଦ୍ୟ ଆଉ ପାନୀୟ ବ୍ୟବସ୍ଥା, ଭୋକରେ ଖେଳୁଛନ୍ତି ଖେଳାଳିମାନେ। କିନ୍ତୁ ତଦାରଖ କରିବାକୁ ଆସୁଥିବା ଅଧିକାରୀଙ୍କ ପାଇଁ ରହିଛି ନାନା ପ୍ରକାର ଖାଦ୍ୟ ବ୍ୟବସ୍ଥା। କେବଳ ସେତିକି ନୁହେଁ, ପଞ୍ଜୀକୃତ ହୋଇଥିବା ଅନେକ ଟିମ୍ ମ୍ୟାଚ୍ ପାଇଁ ଆସୁନାହାନ୍ତି ଆଉ ମନ ଇଚ୍ଛା ପିଲା ଖେଳୁଛନ୍ତି। ଏହାର ତଦାରଖ କରିବା ପାଇଁ ମଧ୍ୟ କୌଣସି ଅଧିକାରୀ ଉପସ୍ଥିତ ରହୁନାହାନ୍ତି। ବାହାର ପିଲା ଖେଳୁଥିଲେ, ଆମେ ସକାଳେ ଦେଖିଥିଲୁ ମ୍ୟାଚ୍ଟି, ଗୋଟେ ହେଇଥିଲା ଏଠି, ଆଉ ଆମେ ଆସିଥିଲୁ ଆଉ ଆମର ଅପୋଜିଟ୍ ଟିମ୍ ଆସିନାହାନ୍ତି। ସିନା ଓଲି ତିନି ଚାରିଟା ଟିମ୍ ବାଇ ଦେଇ ସାରିଲେ ତାପରେ 10ଟା ମ୍ୟାଚ୍ରେ ଆମକୁ ଏଇଠି ଆଉ କିଛି ସୁବିଧା କରୁନାହାନ୍ତି। ପାଣି ପିଇବା ପାଇଁ କ'ଣ ଖାଇବା ପାଇଁ ସୁବିଧା କିଛି ନାହିଁ ଏଠି। ଏଠି ମାତ୍ର କ'ଣ ହେଉଛି ବୋଲେ କାର ଟିମ୍ ବି ସମାନ ଆଉନାହାନ୍ତି ଯେ ଆଉ ଥରେ ବାଇ ଦେଇ ଦେଉଛନ୍ତି, କିଏ ଜିତିବ କିଏ ହାରିବ କିଛି ଜଣାପଡ଼ୁନାହାନ୍ତି। ଆଉ ଏଠି କ'ଣ ବୋଲେ ଗଭର୍ଣ୍ଣମେଣ୍ଟ ସବୁ କିଛି ସୁବିଧା କରୁନାହାନ୍ତି, ଆମକୁ ଆସିକି ଜଗିକି ଆମେ ବିଜାର ହେଇଯାଉଛୁ। ସେତିକି ଖାଇବା ପିଇବା କିଛି ଦେଉନାହାନ୍ତି, ବାଇ ଦେଇଦେଲେ ତାଙ୍କେ ଛାଡ଼ି ଦେଉଛନ୍ତି ଆମକୁ, ତାପରେ କ'ଣ ହେବ କିଛି ଜଣାପଡ଼ୁନି, ଏଠି ଆମେ ଜଗିକି ଅଛୁ। ପାରଳାଖେମୁଣ୍ଡି ପୌର ପରିଷଦକୁ ଏହି କାର୍ଯ୍ୟକ୍ରମ ପାଇଁ 13,85,000 ଟଙ୍କା ଆସିଛି। ସେଥିମଧ୍ୟରୁ ପରିବହନ ବାବଦରେ 1,40,000 ଏବଂ ଖେଳର ଆୟୋଜନ ପାଇଁ 3,00,000 ଟଙ୍କା ବ୍ୟୟ ବରାଦ କରାଯାଇଛି। ସେପରି ଖାଦ୍ୟ ପାଇଁ 1,00,000 ଉର୍ଦ୍ଧ୍ୱ ଏବଂ ପ୍ରଚାର ପ୍ରସାର ପାଇଁ 50,000 ଟଙ୍କା ରଖାଯାଇଛି। ଏହି ସବୁକିଛି କରାଯାଇ ନଥିବା ଅଭିଯୋଗ ହେବା ପରେ ସ୍ୱଚ୍ଛତାକୁ ନେଇ ଉଠିଛି ପ୍ରଶ୍ନ। ଯାହା ବଜେଟ୍ ଆସିଛି ତାହା ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକାରୀ ହୋଇନାହିଁ। ଦେଖନ୍ତୁ 13,85,000 ଟଙ୍କା ବଜେଟ୍ ଆସିଛି, ହୋର୍ଡ଼ିଂ ବାବଦ କୁହାଯାଉ ବା ଟ୍ରାନ୍ସପୋର୍ଟ ଚାର୍ଜ କୁହାଯାଉ ବା ଖାଦ୍ୟ ପାଇଁ ଯେଉଁ କୁହାଯାଉ, 50,000 ଟଙ୍କା ହୋର୍ଡ଼ିଂ ବାବଦ ରହିଛି। ତାହା ଆଗରୁ ପ୍ରଚାର ପ୍ରସାର କରିବା କଥା, ରେଜିଷ୍ଟ୍ରେସନ ଆଗରୁ ତାହା ଦେଖିବା ମିଳିଲାନି ଆମର ପାରଳା ପୌର ପରିଷଦରେ। ଆଉ ଟ୍ରାନ୍ସପୋର୍ଟ ଯେଉଁ ତା ବାବଦରେ ଯାହା ଅଛି ବଜେଟ୍ର ଉଲ୍ଲେଖ ଅଛି, ନିଜ ପିଲାମାନେ ନିଜେ ଆସୁଛନ୍ତି ନିଜେ ଯାଉଛନ୍ତି, ତାଙ୍କ ଖର୍ଚ୍ଚ ମଧ୍ୟ ତାହିଁରେ ବହନ କରାଯାଉନାହିଁ। ଏନେଇ ଖେଳ ପରିଚାଳନା ଦାୟିତ୍ୱରେ ଥିବା ଅଧିକାରୀ କିନ୍ତୁ ଏସବୁ ଅଭିଯୋଗକୁ ଖଣ୍ଡନ କରିବା ସହ ସବୁକିଛି ଠିକ୍ଠାକ୍ ଚାଲିଥିବା ସଫେଇ ଦେଇଛନ୍ତି। ଆକ୍ଚୁଆଲି ଯିଏ ଆସିଥିଲେ ପିଟି ମ୍ୟାଡ଼ାମ୍ ପଳେଇଲେ, କ'ଣ କାମ ଯୋଗୁଁ ହେଇଥାଇ ପାରେ, ଏବେ ଏବେ ପଳେଇ ଆସିଲେଣି ଦୁଇ ଜଣ, ତିନି ଘଣ୍ଟା ନାହିଁ ଥିଲେ। କୁଆଡ଼େ ଗଲା ଖେଳାଳିଙ୍କ ପାଇଁ ଆସିଥିବା ଟଙ୍କା? ତଦନ୍ତ କରାଇବେ କି ସ୍ୱଚ୍ଛତାର ଡିଣ୍ଡିମ ପିଟୁଥିବା 5T ଅଧ୍ୟକ୍ଷ? ଗଜପତିରୁ ଜିତେନ୍ଦ୍ର ବାରିକ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।